तो फाइनाली सांगମାନେ ଆଜି 3 ଜଣ ଆମେ ବାହାରି ପଡ଼ିଛୁ ନଣ୍ଡା ପାହାଡ଼ର ବୁଲି ଯିବା ପାଇଁ। ତ ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ। ନଣ୍ଡା ପାହାଡ଼ ଉପରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି ଆରମ୍ଭ ଶେଷ ପର୍ଯ୍ୟନ୍ତ। ତ ଚାଲନ୍ତୁ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓରେ ବନି ରୁହନ୍ତୁ। ତ ହ୍ୟାଲୋ ସାଙ୍ଗମାନେ, ଆମେ ଚାଲିଲୁ 4 ଜଣ ସାଙ୍ଗ ଭିଡ଼ିଓ ଦେଖାଉଛୁ, ଦେଖନ୍ତୁ ଜମାରୁ ସ୍କିପ୍ କରିବେନି, ବହୁତ ମଜା ଆସିବ ଆଗକୁ। ଆଗରେ ଦେଖିବେ ଉପରେ କ'ଣ କ'ଣ ଅଛି, ସବୁ ଶିବ ମନ୍ଦିର ମଧ୍ୟ ଅଛି। ଆଉ ଉପରୁ ଚାରିପାଖ ଭିୟୁ କେମିତି ଆସୁଛି ସେଇଟା ଦେଖିବେ। ଆଉ ଦେଖିଲା ପରେ ଆପଣମାନେ ବହୁତ ଏନ୍ଜୟ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବନି ରୁହନ୍ତୁ, ଜମାରୁ ସ୍କିପ୍ କରିବେନି। ଆଉ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ। ଚାଲନ୍ତୁ ଆଗକୁ ଉଠିବା, କାହିଁକିନା ଚାଲିକି ଉଠିବାକୁ ପଡ଼ିବ। ଦେଖନ୍ତୁ ସେମାନେ, ମୁଁ ଥକି ପଡ଼ିଛି ଆଉ ମୋ ସାଙ୍ଗ ଉପରୁ ଭିଡ଼ିଓ କରୁଛି, 2 ଜଣ ସାଙ୍ଗ ତଳପଟୁ ଆସୁଛନ୍ତି ଦେଖିପାରୁଥିବେ। ତ ଚାଲନ୍ତୁ ମୁଁ ଦେଖାଉଛି ଆଗର ଭିୟୁ କେମିତି ଅଛି। ୱାଓ, ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡ। ଯଦି ଆପଣମାନେ ବି ଆସିବାକୁ ଚାହୁଁଛନ୍ତି ଏଠି ଆସିକି ବୁଲିକି ଯାଆନ୍ତୁ, ବହୁତ ମଜା ଲାଗିବ। ଆଉ ବହୁତ ବଢ଼ିଆ ନୂଆ ନୂଆ ଜାଗା ବୁଲିକି ଯାଆନ୍ତୁ। ଆଉ ଯଦି ବି ଆସିଛନ୍ତି ଯେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ସାଙ୍ଗ, ଉପରେ ଗୋଟେ ଛୋଟିଆ ଛାତ ଘରଟେ ଅଛି। ଯେତେବେଳେ ବର୍ଷା ହୁଏ କିମ୍ବା ଅଧିକ ଖରା ହୁଏ, ଲୋକମାନେ ସେଇଠି ଟିକେ ରେଷ୍ଟ ନେଇଥାନ୍ତି ଆଉ ଛାଇ ହେଇଥାନ୍ତି। ଦେଖିପାରୁଥିବେ ଆଗରେ ସେଇଟା ଦେଖାଉଛି। ତ ଇଏ ହେଲା ଏଠିକାର ଶିବ ମନ୍ଦିର। ଆଉ ଅନେକ ଲୋକ ଏଠି ରଜରେ ଆସିକି ଦର୍ଶନ କରିଥାନ୍ତି ଆଉ ରଜ ବିଦାୟ ଦେଇଥାନ୍ତି। ତ ଦେଖନ୍ତୁ ଚାରିପାଖ କେତେ ସୁନ୍ଦର ଲାଗୁଛି। ଯଦି ଭିଡ଼ିଓ ନୂଆ ଅଛନ୍ତି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।